ହ୍ୟାଲୋ, ହାଏ, ନମସ୍ତେ। ମୁଁ ମିଲନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମିଲନରେ। ଚାଲନ୍ତୁ ଆଜି ଶିଖିବା ଗୋଟେ ନୂଆ ଆଇଟମ୍। ଆଇଟମ୍ଟିର ନାଁ ହେଉଛି କ'ଣ ନା ଆରିସା ପିଠା। ତ ଆରିସା ପିଠାଟା କିପରି ହେବ? ଟିକେ ଭିନ୍ନ ଧରଣର ହେବ। ଦେଖନ୍ତୁ କ'ଣ କରିବା ନା, ଯେହେତୁ ଏ ଆରିସାକୁ ମୁଁ ଜୋଇକି କରିବି, ତେଣୁ ଆକୁ କୁହାଯାଏ ଜୁଆ ଆରିସା। ତ ଜୁଆ ଆରିସା କରିବା ପାଇଁ ଆମକୁ କ'ଣ ଦରକାର? ଦେଖନ୍ତୁ, ଜୁଆ ଆରିସା ପାଇଁ ଆମକୁ ଦରକାର ଚାଉଳ ଚୁନା, ଯେଉଁଟାକି ମୁଁ 700 ଗ୍ରାମ ନେଇଛି। ଏ ଚାଉଳ ଚୁନାକୁ ମୁଁ କିପରି ପ୍ରସ୍ତୁତ କଲି ନା, 4 ଘଣ୍ଟା ଆଗରୁ ମୁଁ ଚାଉଳକୁ ଭିଜେଇକି ରଖିଦେଇଥିଲି ଏବଂ ଚାଉଳକୁ ତାକୁ ଛାଣିକି ଗୋଟେ ଧଳା କପଡ଼ା ଉପରେ ତାକୁ ଶୁଖେଇ ନେଇଥିଲି। ଚାଉଳରୁ ପାଣି ଅଂଶଟା ଶୁଖିଗଲା ପରେ ମୁଁ ତାକୁ ଚୁନା କରିଦେଇଛି। ଗ୍ରାଇଣ୍ଡ କରିକି ଦେଖନ୍ତୁ ପୁରା ପତଳା କରି ନେଇଛି, ଚୁନାଟି ପୁରା ପାଉଡ଼ର ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ଏଇଟା କେତେ ନେଇଛି ନା 700 ଗ୍ରାମ ନେଇଛି। 700 ଗ୍ରାମ ଚାଉଳ ପାଇଁ 300 ଗ୍ରାମ ଗୁଡ଼ ନେଇଛି। ତ ଏଇ ଚାଉଳ ଚୁନା ଏବଂ 300 ଗ୍ରାମ ଗୁଡ଼କୁ ମିଶାଇ ଦେବା। ମିଶାଇ ଦେବା ସହିତ ଅଳ୍ପ ଟିକେ ରାଶି ମଧ୍ୟ ପକାଇଦେବା। ଏବଂ ଆପଣ ଚାଉଳ ଚୁନାଟିକୁ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କଲା ପରେ ସାଙ୍ଗେ ସାଙ୍ଗେ ଆକୁ ବ୍ୟବହାର କରିବେ, ନାଇଁ ତ ଯଦି ରଖିଦେବେ ତାହେଲେ ଆପଣଙ୍କର ଜୁଆ ଆରିସା ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଜୁଆ ଆରିସା। ତ ମୁଁ ଗୁଡ଼କୁ ଚାଉଳରେ ପକାଇ ନେଇଛି, ଅଳ୍ପ ଟିକେ ରାଶି। ରାଶି ତ ଆମେ ପରେ ଯେତେବେଳେ ଆରିସା ପିଠା ଗଢ଼ିବା, ଗଢ଼ିଲା ପରେ ତା ଉପରେ ମଡ଼େଇକି ଛାଣିବା, କିନ୍ତୁ ଅଳ୍ପ ଟିକେ ରାଶି ମଧ୍ୟ ମୁଁ ପକାଇ ଦେଉଛି, ଯାହାଦ୍ୱାରା କ'ଣ ହେବ ନା ପିଠାର ସ୍ୱାଦଟା ବଢ଼ିଯିବ, ବାସ୍ନା ବାହାରିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଭଲ ଭାବରେ ଚାଉଳ ସହିତ ଏ ଗୁଡ଼କୁ ମିଶାଇ ନେବା। ତ ବର୍ତ୍ତମାନ ଦେଖିନେବା ଆମର ଜୁଆ ଆରିସା ପାଇଁ ପାଗଟା ପ୍ରସ୍ତୁତ ହେଇଛି କି ନାହିଁ। ଦେଖିପାରୁଥିବେ ମୁଁ ପୁରା 5 ଘଣ୍ଟା ପାଇଁ, 5 6 ଘଣ୍ଟା ପାଇଁ ରଖିଦେଇଥିଲି ଆକୁ କଭର୍ କରିକି। ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ଗୁଡ଼, ଚାଉଳ, ରାଶି ସବୁଗୁଡ଼ାକ ମିଶିଯାଇଛି। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା, ଭଲ ଭାବରେ ମିଶାଇ ନେବା, ଚକଟି ନେବା, ତାପରେ ଛାଣିବା। ତ ମୁଁ ଭଲ ଭାବରେ ଏଗୁଡ଼ାକୁ ମିଶାଇ ଦେଉଛି। ମୁଁ ଏଠି ଥାଳିଆରେ କିଛି ରାଶି ବିଞ୍ଚି ନେଉଛି। ରାଶିକୁ ଏମିତି ଭାବରେ ଥାଳିଆରେ ପକାଇ ନେବା। ଏବଂ ଏପଟେ ଯେଉଁ ଦେଖନ୍ତୁ ମୁଁ ଆକୁ କେମିତି କଲି, ଚକଟିକି ପୁରା ପ୍ରସ୍ତୁତ କରିଦେଇଛି। ଆଗରୁ କିଛି ରାଶି ପକାଇଥିଲି, ରାଶି ଗୁଡ଼ାକ ମଧ୍ୟ ଆମର ଦେଖାଯାଉଛି। ତ ପୁଣି ଟିକେ ଟିକେ ଅଳ୍ପ ଅଳ୍ପ ନେଇକି ଆକୁ ଭଲ ଭାବରେ ଗୋଲେଇ କରିଦେବା। ତାପରେ ଆମର ଏଇ ଥାଳିଆରେ ଯେଉଁ ରାଶି ଅଛି, ରାଶିରେ ଦୁଇ ପାଖକୁ ବୁଡ଼େଇ ଦେବା। ଦେଖନ୍ତୁ ରାଶି ଗୁଡ଼ାକ ଲାଗିଯାଇଛି। ତ ଏଇଭଳି ଭାବରେ ମୁଁ କ'ଣ କରିବି ନା, ସବୁଗୁଡ଼ାକୁ ବନେଇ ନେବି। ତ ଆପଣ ଦେଖିପାରୁଥିବେ ମୁଁ ସବୁଗୁଡ଼ାକୁ କିପରି ଗଢ଼ିକି ରଖିଦେଇଛି। ଦେଖନ୍ତୁ ସବୁଗୁଡ଼ାକ ମୁଁ ଏକା ଭଳିଆ ଗୋଟେ ମାପର କରି। ଚାଲନ୍ତୁ ଆମେ କ'ଣ କରିବା, ଆମେ ଆକୁ ଛାଣିବା। ତେଲ ତ ଆମର ଗରମ ହେଇସାରିଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଧୀରେ ଧୀରେ ଏଗୁଡ଼ିକୁ ପକାଇବା। ପକାଇ ନେଉଛି। ଯେହେତୁ ମୁଁ ଗୁଡ଼ରେ ପ୍ରସ୍ତୁତ କରିଛି, ତ ଇଏ ଶୀଘ୍ର ଲାଲ ହେଇଯିବ, ବେଶୀ ସମୟ ମଧ୍ୟ ଭାଜିବା ଆବଶ୍ୟକ ନାହିଁ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ମୁଁ ଆକୁ କାଢ଼ି ନେଉଛି, ଧୀରେ ଧୀରେ ବାହାର କରିନେବା। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ାକ ପିଠାକୁ ଛାଣି ନେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହୋଇଯାଇଛି ଜୁଆ ଆଡ଼ିସା। ଚ୍ୟାନେଲଟି ଭଲ ଲାଗିଛି ତେବେ ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ସବୁଗୁଡ଼ାକ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ।